ଆକ୍ସନ ପରେ ରାଜ୍ୟ କଂଗ୍ରେସରେ ହଲଚଲ। ଚିରଞ୍ଜୀବୀ ଓ ମୋକିମଙ୍କୁ ନିଲମ୍ବନ କରିବା ପରେ କଂଗ୍ରେସରେ ବଢୁଛି କେ। ଆକ୍ସନକୁ ନେଇ ନେତାଙ୍କ ମଧ୍ୟରେ ଭିନ୍ନ ମତ। ନିଲମ୍ବନ ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କଥା କହିଛନ୍ତି ମୋକିମ ଓ ଚିରଞ୍ଜୀବୀ। 22 ତାରିଖ ବୈଠକରେ ଉଠିବ ପ୍ରସଙ୍ଗ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଉଭୟ ନେତା। ଗଣମାଧ୍ୟମରେ ସେମାନେ ଖୋଲିଛନ୍ତି ମୁହଁ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପଛରେ କୁଚକ୍ରୀମାନଙ୍କ ହାତ ଥିବା ପରୋକ୍ଷରେ କହିଛନ୍ତି। ଆଉ ଏଥିପାଇଁ ସେମାନେ ପିସିସି ସଭାପତି ଶରଦ ପଟ୍ଟନାୟକ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଆଉ ସିଧା ସିଧା ମଧ୍ୟ କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି ମୋକିମ ଆଉ ଚିରଞ୍ଜୀବୀ। ହେଲେ ପିସିସି ସଭାପତି କହିଛନ୍ତି ଦଳଠାରୁ କେହି ବଡ଼ ନୁହେଁ। କିଛି ଗୋଷ୍ଠୀ ମୁଁ କଂଗ୍ରେସରୁ କେମିତି ଦୂରେଇ ଗଲେ ତାଙ୍କର ଯେଉଁ ମତଲବଟି ଅଛି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନୁହଁ, ନିଜ ମତଲବ ପାଇଁ ମୋତେ ଦୂରେଇ ଦେବାକୁ ଚେଷ୍ଟା କରିବେ। କଂଗ୍ରେସ ମୁକ୍ତ କି କଂଗ୍ରେସ ଯୁକ୍ତ ସିଏ ଜାଣିଥିବେ, କୌଣସି ରେସ୍ରେ ନାହିଁ। ଦଳ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛି ମୁଁ କରିଛି, ମୁଁ ନିଷ୍ଠାପର ସହ ମୋ ଦଳ ପାଇଁ ମୋ ଜିଲ୍ଲାରେ ରାଜ୍ୟରେ କାର୍ଯ୍ୟକ୍ରମ କରିଛି। ଯଦି ଠିକ୍ ଭାବେ କାର୍ଯ୍ୟ କରିବା ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି ମୋର କିଛି କହିବାର ନାହିଁ। ଦଳରେ ଆମମାନେ ସମସ୍ତେ ଅଛନ୍ତି ଦଳକୁ ସଂଗଠିତ କରିବାକୁ, ଦଳକୁ କ୍ଷମତାକୁ ଆଣିବାକୁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଇକରି ଦଳକୁ ସଫା କରିବା ଚକ୍କରରେ ଅଛନ୍ତି ତାହେଲେ ୱେଲକମ୍। ଅକସ୍ମାତ୍ ଏପରି ଏକ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଆମେ ଇଲେକ୍ସନ୍ ମୋଡ଼କୁ ଯାଉଛୁ ଏବଂ ଜଣେ ସିଟିଂ ବିଧାୟକ ଯେଉଁଠି କଟକ ସହରକୁ ଇଭିନ୍ କଂଗ୍ରେସ ସରକାର ସମୟରେ ମଧ୍ୟ କଂଗ୍ରେସ ବିଧାୟକ ନିର୍ବାଚିତ ହୋଇନଥିଲେ, ସେ ସମୟରେ ଯେଉଁ କଂଗ୍ରେସ ଅଗଣିତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଆମକୁ ଯୁକ୍ତ କରାଇଛନ୍ତି ସେଠି। ପୁଣି ଆଉ ଜଣେ ଲିଡ଼ର ଯିଏକି ଏଇ ନବୀନ ପଟ୍ଟନାୟକ ସରକାରରେ ଦୁଇଥର ତାଙ୍କୁ ମାତ ଦେଇକି ବିଧାୟକ ହେବାର ସୁଯୋଗ ପାଇଥିଲେ ଏବଂ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଇଏ ଏକ ଘଟଣା ନଥିଲା କି ଦଳ ବିରୋଧୀ ସେମିତି କାର୍ଯ୍ୟକ୍ରମ ନଥିଲା ଯେଉଁଥିରେ କି ଏପରି ଏକ ପଦକ୍ଷେପ ଏଆଇସିସି ନେବ। ତେଣୁ କେଉଁଠି ନା କେଉଁଠି ଗୋଟେ ଭୁଲ ବାଟରେ ୟାକୁ ପରିଚାଳନା କରାଯାଇଛି, ତେଣୁ ତା'ର ଯେଉଁ ରହସ୍ୟ ଅଛି ତା ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଏଥିରେ କୌଣସି ପ୍ରକାର ବିଚଳିତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ମୁଁ ଦୁଃଖିତ ଏଇଥିପାଇଁ ଅଛି ଯେ ଯେଉଁ ଦଳ ପାଇଁ ଆମେ ଅହରଝାଳ ବହିଛୁ, କାର୍ଯ୍ୟକ୍ରମ କରିଛୁ ଏବଂ ଗୋଟେ କଂଗ୍ରେସ ପରିବାରରୁ ଅଛୁ, ତେଣୁ କଂଗ୍ରେସ ସେଇଟାକୁ ଠିକ୍ ସେ ଉପସ୍ଥାପିତ କରିପାରିନାହିଁ, ଯେଉଁଥିପାଇଁ ମନରେ କଷ୍ଟ ଅଛି। ଭାବୁଛି ଏକ ସାମୂହିକ ଅଛି, ଆଗକୁ ଚାଲି ପୁଣି ସବୁ ଠିକ୍ଠାକ୍ ହେବ। କଂଗ୍ରେସ ଦଳ ପାଇଁ କୌଣସି କ୍ଷତି ହେବାର ନାହିଁ। ଦଳ ହେଉଛି ସଦା ସର୍ବଦା ସର୍ବପ୍ରଥମ। ଯାହା କିଛି ବି ଆମେ ହେଇଛୁ ଆଜି ଦଳ ପାଇଁ ହେଇଛୁ, କଂଗ୍ରେସ ଦଳ ପାଇଁ ହେଇଛୁ, ହାଇକମାଣ୍ଡ ପାଇଁ ହେଇଛୁ, ଗାନ୍ଧୀ ପରିବାର ପାଇଁ ହେଇଛୁ। ତେଣୁ ଦଳ ହେଉଛି, କଂଗ୍ରେସ ଦଳ ହେଉଛି ସର୍ବପ୍ରଥମ। ଯାହା ରେକଗ୍ନେସନ୍ ଆମେ ପାଇଛୁ ଦଳ ପାଇଁ ପାଇଛୁ। କମ୍ପ୍ଲେନ୍ କମିଟି ଯେଉଁଟା ଆମର ଓଡ଼ିଶାରେ ଅଛି, ତାଙ୍କ ପାଖରେ ଯେତେବେଳେ ସବୁ କମ୍ପ୍ଲେନ୍ ପହଞ୍ଚିଲା ତାପରେ ସେମାନେ ରିପୋର୍ଟ କରିକିରି ମୋ ପାଖକୁ ପଠାଇଥିଲେ ଏବଂ ମୋର ପାଖକୁ ପଠାଇଲା ପରେ ମୁଁ ସେଇଟା ହାଇକମାଣ୍ଡଙ୍କ ପାଖକୁ ପଠାଇଥିଲି ଦିଲ୍ଲୀକୁ। ଦିଲ୍ଲୀରେ ତାପରେ ସେମାନେ ବିଚାର କରିଛନ୍ତି ଏବଂ ବିଚାର କଲା ପରେ ନିଷ୍ପତ୍ତି ନେଇଛନ୍ତି। ସେପଟେ ନିଲମ୍ବିତ ହେବା ପରେ କଂଗ୍ରେସର ଏହି ଦୁଇ ନେତା ଗଣମାଧ୍ୟମରେ ଦେଉଥିବା ବିସ୍ଫୋରକ ବୟାନକୁ ଗ୍ରହଣ କରୁନାହାନ୍ତି ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ। ଆଉ ଉଭୟ ନେତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଆହ୍ୱାନ କରିଛନ୍ତି ସୁର। ସେପଟେ ଆସନ୍ତା 22 ତାରିଖରେ ବସିବାକୁ ଥିବା କଂଗ୍ରେସ ବୈଠକରେ ଏନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ରାଜନୀତି କଲେ ସମ୍ମାନ ଆଉ ଗୋଟେ କଣ ଗଜିବ? ଆମ ସମ୍ମାନ କଣ ତାଙ୍କର କିଏ ନେଇଯାଇଛି? ସେ କାହାର ଖାଇଯାଇଛନ୍ତି ନା ରେପ କରିଛନ୍ତି? ଏ କିଏ କହିଲା ହେଇନାହାନ୍ତି? ଇଏ କଣ ଷଡ଼ଯନ୍ତ୍ର? ଇଏ 140 ବର୍ଷର ଦଳ, ଏଥିରେ କେତେ ଗଲେଣି, କେତେ ଆସିଲେଣି, ଇଏ ବି ସବୁବେଳେ ତମେ ତାର ମାନେ ଅଛି, କିନ୍ତୁ ପେସେନ୍ସ ଆମେ ଅଛୁ। ଏଗୁଡାକ ଯେତେବେଳେ ସେ ଯେତେବେଳେ ସସ୍ପେଣ୍ଡ ହେଇଛି ତାଙ୍କ ହୃଦୟକୁ ବାଧିଛି, ସେ ଯାହା ମାନେ ତା କହିଯାଉଛନ୍ତି ଆଉ କଣ, କୁଶପତ୍ର ପଡୁଛନ୍ତି, ଯାହା ମାନେ ତା କହିଦେଉଛନ୍ତି। କିନ୍ତୁ ମୋର ମତ ହେଉଛି ଦୁଇ ଜଣ ଯାକ ପୁତୁରା ବୟସର, ବସନ୍ତ ଭାଇ ପୁଅ ଇଏ
ଦେଖନ୍ତୁ କୌଣସି ନେତାଙ୍କୁ ଯଦି ବାହାର କରିଦିଆଯାଏ ଦଳ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼େ ଏବଂ ଇଏ ଯେହେତୁ ଆମର ଦଳୀୟ ବେପାର 22 ତାରିଖ ଦିନ ଯେଉଁ ମିଟିଂ ହେବ ଆମେ ଦଳ ଭିତରେ ତାକୁ ଆଲୋଚନା କରିବୁ। ମୋକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ ଆକ୍ସନ ପରେ ରାସ୍ତାରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ରାସ୍ତାରେ ଜଳିଛି ପିସିସି ମୁଖିଆଙ୍କ କୁଶ ପୁତଳିକା। ପିସିସି ମୁଖିଆଙ୍କ ବିରୋଧରେ ସିଧା ସିଧା ବିଷ ଉଗାଳିଛନ୍ତି କଂଗ୍ରେସ ଦଳର କର୍ମୀ। ଆଉ କଂଗ୍ରେସର ଦୁଇ ହେଭିୱେଟ୍ ନେତାଙ୍କ ବିରୋଧରେ ଆକ୍ସନ ନେଇ କଂଗ୍ରେସରେ ଚାଲିଥିବା ବିଶୃଙ୍ଖଳାରେ ବ୍ରେକ୍ ଦେବା ପାଇଁ ହାଇକମାଣ୍ଡ ଯେଉଁ ପ୍ରୟାସ କରିଛନ୍ତି ସେଥିରେ ଦଳ ସଫଳ ହେଉଛି କି ନାହିଁ ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।